ଡାକ୍ତର ହେଇଛେ କଣ ବଦଳେଇ ଦେବି ତମେ ମୋ କଥା ଥିଲ ନା ମୁଁ ତମର ବୋଲି ଥିଲି ଆମର ବୋଲି ତ କେହି ନାହାନ୍ତି ଆମର ବୋଲି ଭଗବାନ ଅଛନ୍ତି କେହି ନାହାନ୍ତି ସିଏ ସବୁ ଠିକ କରିଦେବେ ବୁଝିଲ ଭୟ କରିବି ତମକୁ ମୁଁ ଡାଇଭର୍ସ କରିବିନି ହଁ ବୁଝିଲ ଆମେ ଆସିବା ପରେ ପରେ ମୋ ଜୀବନରେ ଉନ୍ନତି ଘଟିଛି ବୁଝିଲ ମୁଁ ତୁମର ରାଜା ଆଉ ତୁମେ ମୋ ଲାଭ ପାଇଁ ନେବି ତମେ ଆସିଲା ପରେ ପରେ ମୋ ଜୀବନଟା ଆଲୋକିତ ହେଲା ତମେ ସେମିତିକା କଥା କୁହନି ମତେ କହିଲେ ମୋ ଭାଗ୍ୟରେ ପୁଅ ଅଛି ବୋଲି ହେଲେ କେମିତି ହବ ତମ ଭାଗ୍ୟରେ ସିନା ପୁଅ ଅଛି ହେଲେ ମୋ ଭାଗ୍ୟରେ ତ ନାହିଁ ହେଲେ କଣ କହିଲ ବୁଝିଲ ଗୋଟେ କାମ କରିବ ତମେ ଆଉ ଜଣକୁ ବାହାରେ କେମିତି କହିଲ ସନ୍ତାନ ପାଇଁ ତମେ ସବୁ ଗୁଣିଆ ନିଏ କୁହନ୍ତୁ ଦୁଇ ସବୁ ଗୁଣ ତମେ ଏକାଠି ରହିପାରିଲେ ଦୁବି ସହ ଲବଲା ମିଶିଲେ ଯଦି ଧଡ଼ଧଡ଼ ଖଡ଼ଖଡ଼ ହୁଏ ଧନ୍ୟ ତୁମେ ମମତାମୟ ନାରୀ ଧନ୍ୟ ତୁମର ଅପୂର୍ବ ତ୍ୟାଗ